ଆଜି ଆପଣଙ୍କ ସହିତ ସେୟାର କରିବି ମଲାଇ ପନିର। ଏଥିପାଇଁ ମୁଁ କିଛି ପନିର ଖଣ୍ଡ ନେଇ ନେଇଛି, ଯେଗୁଡ଼ାକୁ ମୁଁ ତେଲରେ ଭାଜି ନେଉଛି। ଏଗୁଡ଼ାକୁ ଛାଣି ସାରିଲା ପରେ ଗୋଟେ ବାଉଲରେ ପାଣି ନେଇ ଏଗୁଡ଼ାକ ବତୁରାଇ ଦେବା, ପନିର ଗୁଡ଼ାକ ଯେମିତି ସଫ୍ଟ ରହିବ। ଏଗୁଡ଼ାକ ହେଇସାରିଲା ପରେ ଆମେ ଆଉ ଗୋଟେ କରେଇ ନେବା। କରେଇରେ କିଛି ଘିଅ ଦେଇ ଏହାକୁ ଭଲ ଭାବେ ଗରମ କରିନେବା। ଏଥିରେ ଦେବା କିଛି କାଜୁ। କାଜୁକୁ ଭଲ ଭାବରେ ଆମେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ପୋଡ଼ିବାନି, କେବଳ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଭାଜି ସାରିଲା ପରେ ଟମାଟୋ ପେଷ୍ଟ ଏଥିରେ ଢାଳି ଭଲ ଭାବରେ କଷିବା, ଯେତେ ପର୍ଯ୍ୟନ୍ତ ଏହାର ପାଣି ଅଂଶ ମରିଯାଉନି। ଟମାଟୋର ପାଣି ଅଂଶ ଶୁଖିଗଲା ପରେ ଏଥିରେ ଆମେ କିଛି ଗରମ ପାଣି ଢାଳିବା। ଯେତେବେଳେ ପାଣିଟା ଫୁଟି ଆସିବ, ସେତେବେଳେ ଆମେ ସ୍ୱାଦ ଅନୁଯାୟୀ ଲୁଣ, ଲଙ୍କା ଏବଂ ଟିକେ ଚିନି ପକାଇ ଏହାକୁ ଭଲ ଭାବରେ ଫୁଟାଇବା। ଫୁଟି ସାରିଲା ପରେ ଏଥିରେ ଆମେ ଟିକେ ଜିରା ଗୁଣ୍ଡ, ଟିକେ ଧନିଆ ଗୁଣ୍ଡ ଏବଂ କସୁରୀ ମେଥି ପକାଇ ଏହାକୁ ଆଉଥରେ କଷିବା। କଷି ସାରିଲା ପରେ ଯେତେବେଳେ ଫୁଟିବ, ସେତେବେଳେ ଆମେ ପନିର ଖଣ୍ଡକୁ ଏଥିରେ ପକାଇ ଭଲ ଭାବରେ 10 ମିନିଟ୍ ଧରି ଫୁଟାଇବା। ତରକାରୀଟି ଯେତେବେଳେ ଫୁଟି ଆସିବ, ସେତେବେଳେ ଆମେ ଏଥିରେ ଏଡ଼୍ କରିବା ଗରମ ମସଲା ଆଉ ଏହାକୁ ମାଖା ମାଖା ଭାବରେ